ସରକାର ବିଭିନ୍ନ ପ୍ରକାର ଯୋଜନାମାନେ ବନେଇ ମହିଳାମାନଙ୍କୁ ନିଯୁକ୍ତି କରୁଛି। ସମସ୍ତ ଚାକିରି କ୍ଷେତ୍ରରେ ହେଉ କି ଚାକିରି ବାହାରେ ହେଉ, ମହିଳାମାନଙ୍କୁ ପ୍ରଥମେ ପ୍ରାଧାନ୍ୟ ଦେଉଛନ୍ତି। କିନ୍ତୁ କେଜାଣି କେଉଁଠି ଭୁଲ ରହିଯାଉଛି। ଆଜି ଯେପରି ସୁମତି ପ୍ରଧାନ ଅଙ୍ଗନବାଡ଼ି କର୍ମଚାରୀ ହିସାବରେ 21 ଅଗଷ୍ଟ 2009 ଚାକିରି ପାଇଥିଲେ, କିନ୍ତୁ ହଠାତ୍ ତାଙ୍କ ନାଁରେ ଗୋଟିଏ ଚିଠି ଆସିଲା 21 ଏପ୍ରିଲ 2015। ସେ ଚିଠିରେ ଲେଖା ଥିଲା କି ଆପଣଙ୍କୁ ଚାକିରିରେ ବହିଷ୍କାର କରାଯାଇଛି। ଏପ୍ରିଲ 21 2015 ସଡନ୍ ଗୋଟେ ଚିଠି ଆସିଲା। ତମେ ନାନୁପଲା ପଞ୍ଚାୟତର ଡୁଡ଼ୁମଧାରା ମିନି ଅଙ୍ଗନବାଡ଼ି ସୁମତି ପ୍ରଧାନ ମହରାପଦର ଅଙ୍ଗନବାଡ଼ି କୁମଦିନୀ ନାୟକ ଚାର୍ଜ ଦିଅ ବୋଲିକରି ଲେଟର୍ଟା ଆସିଲା। ଆଉ 3 ଦିନ ମଧ୍ୟରେ ତମେ ଚାର୍ଜ ଦିଅ ବୋଲି କହିଲେ CDPO ମ୍ୟାଡ଼ମ୍। ବୋଲେ ସେଥିର ଯେନ୍ ଚାର୍ଜ ଦଉନ୍ ବୋଲିକରି ଆସିଲା ଯେ ଆପଣ ଖାଲି ଚାର୍ଜ ହ୍ୟାଣ୍ଡ ଓଭର କଲେ କି ଡିସମିସ୍ କରିଦେଲେ? ସେ ଡିସମିସ୍ କରବାର ଲେଟର ଆସିଥିଲା। ଆଉ ମୁଁ ଚାର୍ଜ ହ୍ୟାଣ୍ଡ ଓଭର ନେଇ କରବା, ଚାର୍ଜ ବି ନେଇ ମାଗବାର ମୋତେ ଏପର୍ଯ୍ୟନ୍ତ। ଆଉ ମୁଇଁ କୋର୍ଟରୁ ଆଶ୍ରୟ ନେଇଛେ। ମୁଇଁ 22 ତାରିଖ ଗଲି ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, କଟକ ନ ଫାଇଲ ହାଇକୋର୍ଟରେ ଆପ୍ଲାଏ କଲେ, ଫାଇଲ କଲା ପରେ ଆସିଲା ପରେ ଏବେ CDPO ଅଫିସ ନ ମୁଇଁ ଚିଠି ଦେଇଛେ ଯେ ଯେତେ ଦିନ ପର୍ଯ୍ୟନ୍ତ ଇ କୋର୍ଟ ଶୁଣାଣିଟା ନି ହେବା ଆମ ପକ୍ଷରେ ହଉ କି ଅଫିସର ହଉ, ସେତେ ଦିନ ପର୍ଯ୍ୟନ୍ତ ମୁଇଁ କର୍ମି ବୋଲି କହିଲି। ତ CDPO ମନା କଲେ ମୋତେ। ସେଟା ତ ଆମେ 27 ତାରିଖରୁ ବସିଥିଲୁ ଧାରଣାରେ, ଯେହେତୁ ସେମାନଙ୍କୁ ଡିସ୍ଏନଗେଜମେଣ୍ଟ କରାଯାଇଛି। ଆଉ ତାର ତଦନ୍ତ ପାଇଁ ଏକା ଆମେ ବସିଥିଲୁ ଆନ୍ଦୋଳନରେ, ଯେହେତୁ ଆମର ଯେତେବେଳେ 2009 ମିନି ଅଙ୍ଗନବାଡ଼ି ପୋଷ୍ଟିଂ କରାଯାଇଥିଲା, ଡୁଡ଼ୁନରା ଗାଁର ବି ସେ ପୋଷ୍ଟିଂ କରାଯାଇଥିଲା ସୁମତି ପ୍ରଧାନଙ୍କୁ। ଆଉ କିନ୍ତୁ ସେତେବେଳେ ଥିଲା ଯେ ଗାଇଡ଼ଲାଇନରେ 2009 ପୋଷ୍ଟିଂ ଗାଇଡ଼ଲାଇନରେ ଥିଲା ଯେ ସେଟା ହେଉଛି ମାଡ଼ା ଅଞ୍ଚଳ, ଆଉ ସେ ମାଡ଼ା ଅଞ୍ଚଳରେ କେବଳ SC ST ରିଜର୍ଭେସନ। ଯେହେତୁ ସେ ଆମର ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେ ST ST ରିଜର୍ଭେସନ କିଏ ସେନେ ଯାଇକରି ଆମର ଖପ୍ରାଖୋଲ CDPO OBC କି ପୋଷ୍ଟିଂ କରିକିନା SC ST ଆମର ଝିଅମାନଙ୍କୁ ଉପେକ୍ଷିତ କରିଛନ୍। ଆଉ ତା ବଦଳ ନେଇକରି ଆମେ ଗତ 27 ତାରିଖରୁ ଆନ୍ଦୋଳନ ଧାରଣାରେ ବି ବସିଥିଲୁ, ତଦନ୍ତ କରାଯାଉ। ମ୍ୟାଡ଼ାମ ଯେଉଁ ବିଜ୍ଞାପନ ବାହାରିଥିଲା 2009 ଅଙ୍ଗନବାଡ଼ି ୱାର୍କର ପୋଷ୍ଟ ପାଇଁ, ସେଥିରେ ମାଡ଼ା ଏରିଆ ମେନସନ୍ କରାହେଇଥିଲା କି? ବିଜ୍ଞାପନର ଥିଲାନି ତ, କିନ୍ତୁ ଗାଇଡ଼ଲାଇନର ମାଡ଼ା ବୋଲିଥିଲା, କିନ୍ତୁ ବିଜ୍ଞାପନଟାକୁ ସମ୍ପୂର୍ଣ୍ଣ ଭାବେ ଭୁଲ ପ୍ରଚାର ପ୍ରସାରଣ ଥିଲା। ସେଇଠି SC ଥିଲାନି କି ST ଥିଲାନି। ମୁଁ ଭିଡ଼ିଓ ବନାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହି ଡୁଡ଼ୁମଧରା ଗାଁର ଅଙ୍ଗନବାଡ଼ି ସୁମତି ପ୍ରଧାନଙ୍କୁ ପ୍ରକୃତ ନ୍ୟାୟ ମିଳୁ ଓ ପୁଣି ଚାକିରିରେ ତାଙ୍କୁ ରଖାଯାଉ। ସେଥିପାଇଁ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ, ପାଟନାଗଡ଼ ସବ୍ ଡିଭିଜନର ସବ୍ କଲେକ୍ଟର ସରୋଜ ଚନ୍ଦ୍ର ପଣ୍ଡାଙ୍କୁ 9437276455 ନମ୍ବରରେ କଲ୍ କରି ଚାପ ସୃଷ୍ଟି କରନ୍ତୁ। ମୁଁ ଶଙ୍କର, ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲାରୁ, ଇଣ୍ଡିଆ ଅନହର୍ ପାଇଁ।